ମଜା ଦର୍ଶକ ବନ୍ଧୁ ଜୁହାର ଆମେମାନେ ଖୁସି ଅଛୁ ଆପଣମାନେ ବି ଖୁସି ଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ ଆଉ ଆଜି ଯାଉଛୁ ସାଉଥ ମୁଣ୍ଡା ଆଉ ଯେତେ ବି ଆମର ଯେତେ ବି ଆମର ୱାସନ ଦେବୀ ଡଣକେ ସପୋର୍ଟ କରୁଛନ୍ ଆମର ଫ୍ରେଣ୍ଡ ମାନେ ଯେତେ ବି ଅଛନ୍ ଆସନ୍ ସେ ପାସ୍କେ ପଳେଇ ଆସନ୍ ଦେଖମା ଆଉ ଖୁବ୍ ଏନ୍ଜୟ କର୍ମା ଆଉ ପ୍ରୋଗ୍ରାମ ତ ଯାହା ଜାଣିଛୁ ଆଜ୍ଞା ତାହା କର୍ମୁ ଆମେ ତ କି ବଡ଼ ଗୁରୁ ନୁହେଁ ସେ କି ଆମେ କାହାକେ ସେନ୍ତା ଭାବା ନାହିଁ ଯାହା ଜାଣିଛୁ ଆଜ୍ଞା ଆମେ ଟିକେ ରୋଷେଇ କରି ତାହା କର୍ମୁ ଆର୍ ଆସୁନ୍ ଦେଖ୍ମା ଆମର ଡର କେନ୍ତା ଲାଗ୍ବା ଯେ ଆର୍ ଆପଣମାନେ ବି ଦେଖିକିରି କହିବେ ଆର୍ ଆମର ରାଧାନନୀ ଟିକେ କିଛି କହିବେ କହିଦ ସାର୍ ନମସ୍କାର ଆଜି ଆମେ ହେଉଛୁ ସାଉଥ ମୁଣ୍ଡା ଆଉ ଆଜି ତମର ପ୍ରୋଗ୍ରାମ ଥିଲା ଆଜ୍ଞା ସରମହାନ ଆଉ ଗଲା ରାତିରେ ଆଜି ଆମେ ଯାଉଛୁ ସାଉଥ ମୁଣ୍ଡା ଆଉ ଯେତେ ବି ଦର୍ଶକ ବନ୍ଧୁମାନେ ଅଛନ୍ ଯେମାନେ ଆମକୁ ଭଲ ପାଇସନ୍ ଯେମାନେ ଆମକୁ ଡଣ୍କେ ପସନ୍ଦ କରସନ୍ ତ ସମସ୍ତେ ନିହାତି ଭାବେ ଆସୁନ୍ ଆଉ ଆମର ଡଣ୍ ଦେଖ୍ମା ଏନ୍ଜୟ କର୍ମା ଫୁଲି ମସ୍ତି କର୍ମା ଆର୍ ଆମର ସେ କୃପାଟା ଏନ୍ତା ଥାଉ ଯେନ୍ ପ୍ରକାର ଭଲ ପାଇବାଟା ଅଛି ଆମର ଉପରେ ହେନ୍ତା ଥାଉ ଥାଉ ଦେଖି ଆମେ ବି ଖୁସି ଆପଣମାନେ ବି ଖୁସି ଆଉ ଆପଣଙ୍କୁ ସବୁବେଳେ କେନ୍ତା କରି ଖୁସି କର୍ମୁ ଆଉ ଭଲ ଭଲ ପ୍ରୋଗ୍ରାମ ମାନେ ଦେମୁ ସେଇ ହିସାବରେ ଆମେ ବି ଚେଷ୍ଟା କରୁଛୁ ତ ଦର୍ଶକ ବନ୍ଧୁ ନିହାତି ଭାବେ ଆସୁନ୍ ଦେଖୁନ୍ ଆଉ ତାପରେ ନିହାତି ମତାମତ ଜଣାବେ ଟିକେ ଠିକ ଅଛି ନମସ୍କାର ଆରୁ ଦର୍ଶକ ବନ୍ଧୁ ଆଜି ଆମର ସାର୍ ଆଜି ନିଜେ ଡ୍ରାଇଭିଂ କରୁଛନ୍ତି ସାର୍ ନମସ୍କାର ଆଜ୍ଞା ନମସ୍କାର ଆଉ ନୋ ପାୱାର ଷ୍ଟିରିଂ ସାର୍ ଆପଣ ମାନେ ନିଜେ ଗାଡ଼ି ଚଲଉଛେ ଆଉ ଟିକେ ସବୁ ଟିକେ ଟିକେ ଜୀବନରେ ସବୁ ଟିକେ ଟିକେ ଭୋଗ କରିଥିବାରଟା ଆଉ ଆପଣମାନେ କେନ୍ତା ଅଛନ୍ ଭଲସେ ଥିବେ ଆର୍ ଆଜି ସାଉଥ ମୁଣ୍ଡାକେ ଆସୁନ୍ ଫୁଲ ଏନ୍ଜୟ କର୍ମା ଫୁଲ ମସ୍ତି କର୍ମା ଆର୍ ଆପଣମାନଙ୍କୁ ଏଇ ସପୋର୍ଟିଂ ଇ ପିଆର୍ ଇସ୍ ମମତା ଥାଉ ଆର୍ ଆମ ତାସାବାଲା ଦେଇ ପଦ କରିବେ ତାସାବାଲା ସାର୍ ଆମର ସାଉଣ୍ଡ ଅପରେଟିଂ ମାଷ୍ଟର ବି ଯିଏ ଆଜି ଆସୁନ୍ ସାଉଥ ମୁଣ୍ଡାକେ ଆମର ବିରିଘାଟ ପାଖର ଆସୁନ୍ ଆଜି ତ ସରମୁହାରରେ ଥିନୁ ଆସୁନ୍ ଫୁଲ ମଜ ମସ୍ତି କର୍ମା ଏନ୍ଜୟ କର୍ମା ନମସ୍କାର ଆରୁ ବିରେନ୍ ଦାଦା ଟିକେ କିଛି କହିବେ ବିରେନ୍ ଆସି ପଡ଼ିଛ ବାବୁ କହ ଟିକେ ଦାଦା ଆରୁ ବାବୁରେ ପୁଅ ଆମର ଆମର ଦୁତି ଶୁଇ ପଡ଼ିଛ ନା ଆସେ ଦୁତି ନନି ହଁ ଟିକେ ଶୁଇ ପଡ଼ିଲେ ନ ଆରୁ ଦେଖୁନ ଆଜ୍ଞା ଯାଉଛୁ ଏଇଟା ରାସ୍ତା ଟିକେ ଦେଖୁନ ଏଇଟା ଆରୁ ସାର୍କେ ବି ଦେଖୁନ ସାର୍ ବି ଗାଡ଼ି ଚଲଉଛନ୍ ସୁନ୍ଦର ଫେର ଗାଡ଼ି ଚଲଉଛନ୍ ସାର୍ ରେଡ଼ି ଅଛନ୍ ତ ସାର୍ ଏକ ନମ୍ବର ଏକ ନମ୍ବର ନେଇଗା ସାର୍ ଆରୁ ଗୀତଟେ ଗାଇନି ଆ ସାର୍ ଗାଇନି କାହିଁ ଗୀତଟେ ଗାମା ବୋଲି ଭଲ ଗୀତରେ ଗାମା ସାର୍ ବସେଇ ବସେଇ ଟିକେ ଗାଡ଼ି ଗାମା ନା କି ଜୀବନ ଛାଡ଼ି ଯାଉଛେ ରେ ଧନ ଛାତି ଫାଟି ଯାଉଛେ ଲୋ ଧନ ଦେଖିଆ ଜୀବନ ଛାଡ଼ି ଯାଉଛେ ଲୋ ଧନ ଆ ଦେଖିଆ ଛାତି ଫାଟି ଯାଉଛେ ଲୋ ଧନ ଆ ଦେଖିଆ କେତେ ଭରସା କରିଥିନି ରେ କେତେ ବିଶ୍ୱାସ କରିଥିନି କେତେ ଭରସା କରିଥିନି ରେ କେତେ ବିଶ୍ୱାସ କରିଥିନି ହେତେ ଧକା ଦେଇ କାଇ ଯେ ଗଲୁ ଦୂରିଆ ଆ ଦେଖିଆ ଆ ଦେଖିଆ ଆ ଦେଖିଆ ଆ ଦେଖିଆ